ଆଜି ହେଉଛି ବିଶ୍ୱ ଐତିହ୍ୟ ଦିବସ। ବିଶ୍ୱ ଐତିହ୍ୟ ଦିବସ ଅବସରରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକରା ଦେଇଛନ୍ତି ଯେ ସାରା ଭାରତବର୍ଷରେ ଯେତେ ନ୍ୟାସନାଲ୍ ମନୁମେଣ୍ଟ ଅଛି, ପ୍ରୋଟେକ୍ଟେଡ୍ ମନୁମେଣ୍ଟ ଅଛି, ଐତିହାସିକ ସ୍ଥାନ ଅଛି, ସବୁ ସ୍ଥାନର ସୁରକ୍ଷା ସଫେଇ ଆଜି ଦିନରେ କରିବା ପାଇଁ ତାଙ୍କର ଆହ୍ୱାନ ଦେଇଛନ୍ତି। ସେ ପର୍ଯ୍ୟାୟକ୍ରମେ ଆଜି ଆମେ ଓଡ଼ିଶାରେ, ସାରା ଓଡ଼ିଶାରେ ଯେତେ ଆମର ନ୍ୟାସନାଲ୍ ମନୁମେଣ୍ଟ ଆରମ୍ଭ କରି ଐତିହାସିକ ଧରୋହର ବିଭିନ୍ନ ମନ୍ଦିର ଏସବୁ ପରିସରକୁ ଆଜି ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚା ତରଫରୁ ଆଜି ସଫେଇ କାର୍ଯ୍ୟ ଚାଲୁଛି। ସେ କ୍ରମରେ ଆଜି ମୁଁ ଭଦ୍ରକରେ ମା' ଭଦ୍ରକାଳୀଙ୍କର ଦର୍ଶନ କଲାପରେ ଏଠି ଆମେ ଆଜି ସଫେଇ କାର୍ଯ୍ୟ କରୁଛୁ। ୟାର ଏକମାତ୍ର ଉଦ୍ଦେଶ୍ୟ, ଦେଖନ୍ତୁ କେତେ ସୁନ୍ଦର ପରିବେଶ ଭିତରେ ଏ ମନ୍ଦିର ହେଇଛି, କିନ୍ତୁ ଆର ରକ୍ଷଣାବେକ୍ଷଣ ହେଉନାହିଁ, ଆର ସଫା ସୁତୁରା କାର୍ଯ୍ୟ ହେଉନି। ତେଣୁ ଆମେ ଆଜି ଏଠି ଯେଉଁ ସଫେଇ କାର୍ଯ୍ୟ କରୁଛୁ, କଲାପରେ ଏଠିକାର ସ୍ଥାନୀୟ ଯୁବକମାନଙ୍କୁ ମଧ୍ୟ ପ୍ରେରିତ କରିବୁ ଯେ ଆଗାମୀ ଦିନରେ କେବଳ ଆଜି ଦିନ ପାଇଁ ଏ ସଫେଇ କାର୍ଯ୍ୟ ନୁହଁ, ଆଜି ଏକ ଉଦାହରଣ ଭାବରେ ହେଲା, ଇଏ ଆଗାମୀ ଦିନରେ ମଧ୍ୟ ଏଠି ସଫେଇ କାର୍ଯ୍ୟ ଚାଲୁ ରହୁ। କେତେ ସୁନ୍ଦର କୃତି ହେଇଛି ଦେଖିବେ ଆପଣ, ଏଠି କାନ୍ଥରେ ହେଇଛି, କେତେ ସୁନ୍ଦର ପରିବେଶ ଅଛି। ଏ ପରିବେଶକୁ ରକ୍ଷା କରିବା ପାଇଁ ଆମର ଯେଉଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ଆଜି ହେଉଛି ତା'ର ଗୋଟେ ଆରମ୍ଭ, ଏଇଟା ସବୁଦିନ ଚାଲିବ। ଏ ଅଞ୍ଚଳର ବାସୀ ମଧ୍ୟ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଆମର ଯେଉଁ ଐତିହାସିକ ଧରୋହର ଅଛି, ଯେଉଁ ସୁନ୍ଦର ମନ୍ଦିର ଅଛି, ଏହାର ସଂରକ୍ଷଣ ଆମମାନଙ୍କ ମନରେ ଗୋଟେ ଅଛି ଯେ ସରକାର ଆସିବ, ଏହାର ସଂରକ୍ଷଣ ଦାୟିତ୍ୱ ନେବ, ସଫେଇର ଦାୟିତ୍ୱ ନେବ, କିନ୍ତୁ ଦାୟିତ୍ୱ ଆମ ସମସ୍ତଙ୍କର, ଯେଉଁଟା ପ୍ରଧାନମନ୍ତ୍ରୀ ଆଜି କହିଛନ୍ତି। ତେଣୁ ଆଜି ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଏକାଠି ହେଇଛୁ, ମନ୍ଦିର ସଫେଇ କାର୍ଯ୍ୟ ଆରମ୍ଭ କରୁଛୁ। ଆହ୍ୱାନ କରୁଛୁ ଯେ ଅଞ୍ଚଳବାସୀ ସବୁବେଳେ ଏ ଜାଗାକୁ ସଫା ରଖନ୍ତୁ, ସୁସ୍ଥ ପରିବେଶ ରହିଲେ ଆପଣଙ୍କର ପରିବାର ସୁସ୍ଥ ରହିବ, ପ୍ରତ୍ୟେକ ବ୍ୟକ୍ତି ସୁସ୍ଥ ରହିବେ, ଗୋଟେ ଭଲ ବାତାବରଣ ହେବ, ଆଉ ମନ୍ଦିର ସ୍ଥଳ ଲୋକ ଆସୁଛନ୍ତି ପବିତ୍ର ଭାବନା ନେଇକି। ତେଣୁ ପ୍ରତ୍ୟେକ ଅଞ୍ଚଳ ଯଦି ସଫା ରହିବ, ସୁତୁରା ରହିବ, ତା'ର ଏକ ଭଲ ପ୍ରଭାବ ଯିବ। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏ ଯେଉଁ ସପ୍ତାହ ପାଳନ କରାଯାଉଛି। ଏ ସପ୍ତାହ ଅବସରରେ ଆଜି ଐତିହାସିକ ସ୍ଥଳଗୁଡ଼ିକର ସଫେଇର କାର୍ଯ୍ୟର ଦାୟିତ୍ୱ ଦେଇଥିବା କାରଣ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ବିଶେଷ କରି ଅଞ୍ଚଳର ବାସୀ ଆମ ସାଙ୍ଗରେ ଯେଉଁମାନେ ଯୋଡ଼ି ହେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ଆଜିର ଏ ଦିବସରେ ଧନ୍ୟବାଦ ଜଣାଉଛି।